ମୋର ପରିଚୟ ହେଉଛି ମୋ ଅମ୍ବିକା ପ୍ରସାଦ ପଣ୍ଡା, ହିଞ୍ଜିଳି, ହିଞ୍ଜିଳି କାଟୁ। କ'ଣ କହିବେ, ଆଜି ହିନ୍ଦୁ ଆମର ଗୋବିନ୍ଦପୁର ଠାରେ ଆଜି ମନ୍ଦିର ବୁଲି ଆଜି ଆଇଛନ୍ତି, ଆଡ଼ପଡ଼ା ମନ୍ଦିର? ଆଜି ମୋର ସୌଭାଗ୍ୟ, ଏ ମାଟି ହେଉଛି ବୀର ମାଟି। ମାନେ ଏଇଠି ବୀର ମାଟି, ମାନେ ବୀର ପଡ଼ିଆ, ତାଙ୍କର ପୁରା ଯୁଦ୍ଧ ପଡ଼ିଆ ମଧ୍ୟ ଏ ଗାଁରେ ଅଛି, ବୁଝିଲେ କି? ଏ ଅଞ୍ଚଳ ହେଉଛି ମାନେ ବୀର ମାଟି, ବୀର ସନ୍ତାନ ମାନଙ୍କର ଅଞ୍ଚଳ। ମୋର ସୌଭାଗ୍ୟ, 35 ବର୍ଷ ହେଲା ଏ ଗାଁରେ ପାର୍ଟି ପାର୍ଟି ଭିତରେ ଗଣ୍ଡଗୋଳ ହୋଇକରି ବିଭିନ୍ନ ମନ୍ଦିରର ଡେଭଲପମେଣ୍ଟ ଭଲ ମନ୍ଦ ଅଟକିକି ରହିଥିଲା। ଯାହା ହଉ, ବଡ଼ ଖୁସି ଲାଗିଲା। ଏଇ ମନ୍ଦିର ମଧ୍ୟ ପୂଜା, ମାନେ ମନ୍ଦିର ହେଇସାରିଥିଲା, ଠାକୁର ଆସିକିରି 7 ବର୍ଷ ହେଲା ଥିଲେ, ତଥାପି ପ୍ରତିଷ୍ଠା ହେଇପାରୁନଥିଲା। କିନ୍ତୁ ଯାହା ହଉ, ଗୋଟେ ଶାନ୍ତି କମିଟି ତାଙ୍କ ତାଙ୍କ ଭିତରେ ଭାଇଚାରା ଈଶ୍ୱର ଆଜ୍ଞା ସୃଷ୍ଟି କରାଇଲେ। ବର୍ତ୍ତମାନ ତାଙ୍କେ ସମସ୍ତେ ମିଳିମିଶିକି ଯେଉଁ ସୁନ୍ଦର ଭାବେ ଆୟୋଜନ କରୁଛନ୍ତି, ପ୍ରତିଦିନ 40-50 ହଜାର ଭକ୍ତ ଆସୁଛନ୍ତି, ଏଠି ପ୍ରସାଦ ସେବନ କରୁଛନ୍ତି। ଆଜି ପୂର୍ଣ୍ଣାହୁତି ଥିଲା, ହନୁମାନ ମନ୍ଦିର ପୂର୍ଣ୍ଣାହୁତି ଥିଲା। ମୋର ସୌଭାଗ୍ୟ, ମୁଁ ଏ ପୂର୍ଣ୍ଣାହୁତିରେ ଯୋଗ ଦେଲି। ଯାହା ହଉ, ମୋତେ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି। ଗାଁ ଯେଉଁ ସମାଧାନ ହେଇକରି ସମସ୍ତଙ୍କ ଭିତରେ ଭାଇଚାରା ସୃଷ୍ଟି ହେଲା, ଏତେ ବଡ଼ କାର୍ଯ୍ୟକ୍ରମ ମୁଁ ଦେଖି ପୁରା ଆଖି ଫାଟି ଯାଉଛି। ବର୍ଣ୍ଣାଳୀ ପ୍ରଧାନ, ଆମର ଈଶାନ୍ତ ମନ୍ଦିର କମିଟି ମୁଁ ସଭାପତି ଅଛି। ଦେଖନ୍ତୁ, ଆମ ଗ୍ରାମ ଏବଂ ଆଡ଼ପଡ଼ା ଗ୍ରାମ, ବେଲନୁରି ଗ୍ରାମର ମିଳିତ ଉଦ୍ୟମରେ ଆମର ଗ୍ରାମରେ ହନୁମାନ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମ ହେଇଛି। ଆମେ କାର୍ଯ୍ୟକ୍ରମ ପାଇଁ ଆମର ଅମ୍ବିକା ଭାଇକି ଆମେ ଅନୁରୋଧ କରିଥିଲୁ। ଆମ ଅନୁରୋଧ ରକ୍ଷା କରି ଆମର ଅମ୍ବିକା ଭାଇ ଆମ ଗ୍ରାମରେ ଉପସ୍ଥିତ ହେଲେ। ତେଣୁ ତାକୁ ଆମେ ହୃଦୟର ସହିତ କୃତଜ୍ଞତା ଜ୍ଞାପନ କରୁଛୁ। ଏବଂ ଜନ ଜନସମାଗମ, ପ୍ରବଳ ଜନସମାଗମ ହେଉଛି ଏଠି। ଆମର ଏଠି ମନ୍ଦିର ଆମର ଏତେ ସୁନ୍ଦରରେ ପରିବେଶର ପରିପୂର୍ଣ୍ଣ ହେଇଛି। ବହୁତ ଭକ୍ତ ଦେଖିବାକୁ ମିଳୁଛି। ଆଜ୍ଞା। ତାପରେ କ'ଣ କହିବେ? ଭକ୍ତଙ୍କର ସମାଗମ ଅଛି ଏଠି। ଅନ୍ନ ଯଜ୍ଞ ଚାଲିଛି, ଜ୍ଞାନ ଯଜ୍ଞ ଚାଲିଛି ଏବଂ ଗୋ ଯଜ୍ଞ ଚାଲିଛି। ସମସ୍ତ ପ୍ରକାର ଭକ୍ତମୟ ସୁବିଧା କରାଯାଇଛି। ଆଜି ପୂର୍ଣ୍ଣାହୁତି ହେବ ଏବଂ ସମାଜ ଭିତରେ ଆନନ୍ଦର ଗୋଟେ ମହୋତ୍ସବ ଚାଲିଛି, ଭାଇଚାରାର ବାତାବରଣ ଚାଲିଛି ଏବଂ ଭଗବାନଙ୍କର, ହନୁମାନଙ୍କର ଆଜି ଉତ୍ସବ ପାଳନ ହେଉଛି। ସମସ୍ତେ ଏଥିରେ ଗ୍ରାମବାସୀ ଖୁସି ଅଛନ୍ତି ଏବଂ ସମସ୍ତଙ୍କୁ ଅନୁରୋଧ କରୁଛୁ, ଏଥିରେ ଆମ ଗ୍ରାମକୁ ଆସନ୍ତୁ। ଆମ ଈଶାନ୍ତର ମନ୍ଦିର, ହନୁମାନ ମନ୍ଦିର ଗ୍ରାମକୁ ମାନେ ପରିଦର୍ଶନ କରିବେ। ମନ୍ଦିର ପରିବେଶ ଆପଣ ଦେଖୁଥିବେ, ପରିବେଶ ସବୁଜ ପରିପୂର୍ଣ୍ଣ ହେଇଛି, ଅଛି, ରଖାହେଇଛି। ଭଗବାନ ହିଁ, ମାନେ ବୃକ୍ଷ ହିଁ ଜୀବନ। ବୃକ୍ଷ ନଥିଲେ ପରିବେଶ ସମାଜ। ସମସ୍ତେ ଅନୁରୋଧ କରୁଛୁ, ଯେପରି ଗଛ ଲଗାନ୍ତୁ, ପରିବେଶକୁ ସବୁଜ ସୁନ୍ଦରରେ ପରିବର୍ତ୍ତନ କରନ୍ତୁ। ଧନ୍ୟବାଦ। ମୋ ନାଁ ହେଲା ଅଶ୍ୱିନ କୁମାର ପଟ୍ଟନାୟକ। ଆଜି ଯୋଉ ଚାଲିଛି ଆମ ପ୍ରଭୁଙ୍କ ଏ ଦେଖନ୍ତୁ, ଦେଖନ୍ତୁ, ମୁଁ ଭାଟକୁମୁଡ଼ାରୁ ଆସିଥିଲି। ପୁରା ସପରିବାର ଆମେ ଆସିଥିଲୁ ମନ୍ଦିର ପରେ। ମୁଁ ଶୁଣିଲି ଯେ ଏଠାରେ ଗୋଟେ ମନ୍ଦିର ପ୍ରତିଷ୍ଠା ହେଉଛି ଆଉ ମୁଁ ଆସି ଦେଖିଲି ବହୁତ ଲୋକଙ୍କ ସମାଗମ, ହଜାର ହଜାର ଭକ୍ତଙ୍କ ଭିଡ଼। ଆଉ ମୋତେ ବହୁତ ଖୁସି ଲାଗିଲା, ମାନେ ଯେଉଁ ଏଠିର ଯେଉଁ ପରିବେଶ ଆଉ ଲୋକଙ୍କ ମନରେ ଯେଉଁ ଭକ୍ତି, ଆଉ ମୋତେ ବହୁତ ବଢ଼ିଆ ଲାଗିଲା। ମୁଁ ହନୁମାନଙ୍କ ଦର୍ଶନ କଲି, ତାପରେ ପରେ ଶିବଙ୍କୁ ଦର୍ଶନ କଲି। ଏହାପରେ ମୁଁ ଭାବୁଛି କିଛି ପ୍ରସାଦ ସେବନ ବ୍ୟବସ୍ଥା ଏଠି ଅଛି। ଅନ୍ନ ଯଜ୍ଞ, ଘୃତ ଯଜ୍ଞ, ନାମ ଯଜ୍ଞ ଏବଂ ଗୋ ଯଜ୍ଞ, ସବୁ ଯଜ୍ଞ ଚାଲିଛି ଏଠି। ସବୁ ଦର୍ଶନ କରିସାରିଲା ପରେ ମୁଁ ଯାଇ ପ୍ରସାଦ ସେବନ କରିବି ଭାବିଛି। ହଜାର ହଜାର ଭକ୍ତ ସେଠି ମୁଁ ଦେଖିଲି ରାସ୍ତାରେ ଯେ ପ୍ରସାଦ ସେବନ କରୁଛନ୍ତି। ଏଠିକାର ବାସିନ୍ଦାକୁ ଧନ୍ୟବାଦ। ଗ୍ରାମବାସୀ, ଯେଉଁ ଆଡ଼ପଡ଼ା ଗ୍ରାମବାସୀ ଏତେ ବଡ଼ ଆୟୋଜନ କରିଛନ୍ତି, ମୋର ଜନ୍ମରୁ ଆଜି ଯାଏଁ ଯେତେ ମୁଁ ଯାଇଥିଲି ଯଜ୍ଞ ଦେଖିଥିଲି, ଆଉ ସବୁଠାରୁ ଉନ୍ନତମାନର ଯଜ୍ଞ ଆଜି ମୁଁ ଦର୍ଶନ କଲି। ଭକ୍ତଙ୍କ ସୁଅ ଛୁଟୁଥିବା ଦେଖିବାକୁ ମିଳୁଛି। ଆ ଉପରେ କ'ଣ କହିବେ? ଦେଖନ୍ତୁ, ଏକ ଯଦି ଗୋଟେ କାର୍ଯ୍ୟକ୍ରମ ହେଉଛି, ଠାକୁରଙ୍କ କାର୍ଯ୍ୟକ୍ରମ, ନିଶ୍ଚିତ ଭାବେ ଭକ୍ତମାନେ ଆସିବେ। କିନ୍ତୁ ଏତେ ଭିତରେ ଥାଇ ମଧ୍ୟ ରାସ୍ତା କମ୍ୟୁନିକେସନ୍ ବହୁତ ଦୂର ବାଟ ଆସି ଅନେକ ଭକ୍ତ, ହଜାର ହଜାର ଭକ୍ତ ଯେଉଁ ଏଠି ଜମା ହେଇଛନ୍ତି, ଏହାଙ୍କୁ ମୁଁ ଆମ ଏଇଠିକାର ଯେଉଁ ଆୟୋଜନ କରିଛନ୍ତି କମିଟିକୁ ମୁଁ ଧନ୍ୟବାଦ ଜ୍ଞାପନ କରୁଛି।